ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଆବେଦନ କରିଥିବା କାଷ୍ଟ ସାର୍ଟିଫିକେଟ୍ର ଷ୍ଟାଟସ୍କୁ କିପରି ଚେକ୍ କରିବା ଏବଂ କିପରି ତାକୁ ଡାଉନଲୋଡ଼୍ କରିବା। ସର୍ବପ୍ରଥମେ କୌଣସି ଏକ ବ୍ରାଉଜର୍କୁ ଯାଇ ସର୍ଚ୍ଚ ବାର୍ରେ ଲେଖିବା ଏ ଡିଷ୍ଟ୍ରିକ୍ଟ ଓଡ଼ିଶା। ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବା। ତାପରେ ଏହି ତିନୋଟି ଗାର ଉପରେ ଟଚ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ନିଜର ଏଇ ଡିଷ୍ଟ୍ରିକ୍ଟ ଆଇଡ଼ିକୁ ଏଠାରେ କ୍ୟାପ୍ଚା ଟାଇପ୍ କରି ଲଗ୍ଇନ୍ କରିବା। ବର୍ତ୍ତମାନ ଏହି ତିନୋଟି ଗାର ଉପରେ ଟଚ୍ କରି ଭିଉ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଠାରେ ଆପ୍ଲିକେସନ୍ ରେଫରେନ୍ସ ନମ୍ବରକୁ ଟାଇପ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି। ଏଠାରେ ଡେଲିଭର୍ ଲେଖା ହୋଇଛି ମାନେ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଯାଇଛି। ବର୍ତ୍ତମାନ ଡେଲିଭର୍ ଲେଖା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ସେଡ୍ୟୁଲ୍ ଡ୍ରାଇଭ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଏହାକୁ ଆମେ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ସେୟାର୍ କରିଦେବେ ଏବଂ ଚ୍ୟାନେଲ୍ରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପି ଦେବେ। ଧନ୍ୟବାଦ।